ପେଟ ଜ୍ୱାଳା ସାଙ୍ଗକୁ ଅସହ୍ୟ ଶାରୀରିକ ଯନ୍ତ୍ରଣା, ଭଙ୍ଗା କୁଡ଼ିଆ ତଳେ ବିତାଉଛନ୍ତି ଜୀବନ। 2 ବର୍ଷ ହେଲା ଏମିତି ପଡ଼ି ରହିଛନ୍ତି। ଦୁର୍ଘଟଣାର ଶିକାର ହୋଇ ଅକର୍ମଣ୍ୟ ହୋଇ ପଡ଼ି ରହିଛନ୍ତି। ଘରର ଦାୟିତ୍ୱ ମୁଣ୍ଡାଇବା ବୟସରେ ପରିବାର ପାଇଁ ବୋଝ ପାଲଟିଛନ୍ତି। ଗଞ୍ଜାମ ଖଲ୍ଲିକୋଟ ମୁକୁନ୍ଦପୁର ଗ୍ରାମର ଡି ଋଷିବର ପାତ୍ର ଗତ 2 ବର୍ଷ ତଳେ ଘର କାର୍ଯ୍ୟ ପାଇଁ ସିମେଣ୍ଟ ଆଣିବାକୁ ଯାଇଥିଲା ବେଳେ ପୋଲିସ ଗାଡ଼ି ଧକ୍କାରେ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ଅସ୍ତ୍ରୋପଚାର ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଥିଲା, କିନ୍ତୁ ପରିବାର ପାଖରେ ସମ୍ବଳ ନଥିଲା, ଯାହାକୁ ନେଇ ଚିକିତ୍ସା ନ କରାଇ ଭିଟାମାଟିକୁ ଫେରି ଆସିଲେ। ସେବେଠାରୁ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି। ଅଳ୍ପ ଯାହା ଜମିବାଡ଼ି ଥିଲା ତାକୁ ବିକ୍ରିପଟା କରିବା ସହ ଧାର ଉଧାର କରି ଚିକିତ୍ସା କରାଇଥିଲେ ମଧ୍ୟ ଆରୋଗ୍ୟ ହୋଇପାରିଲେ ନାହିଁ। ଫୁରସମ୍ପୁର ଯାଇଥିଲି, ଆକ୍ସିଡେଣ୍ଟ ହେଲା, ପୋଲିସ ଗାଡ଼ି ହେଲା, ତାପରେ ଅକି ନଥିଲେ ସେଠି ମେଡ଼ିକାଲ ବଡ଼ ମେଡ଼ିକାଲ ଯାଇ କରିଦେଲେ। ସେଠାରୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଭଲ ନ କରିବାରୁ ପ୍ରାଇଭେଟ୍ ପଳେଇଲି। ପ୍ରାଇଭେଟ୍ ଯାଇକି ଟିକେ ଭଲ ହେଇକି ଆସିଥିଲି। ଏବେ କିଛି କାମ ଦାମ କରିପାରୁନି, ବସିଛି, ଚାଲିପାରୁନି କିଛି ନାହିଁ। ମା ଟିକେ ରୋଷେଇ କରି ଆଣିଦେଲେ, ବୁଢ଼ୀ ମାଆଟା ମୋର ଭାତ ଖାଉଛି ଗୋଟେ ଟାଇମଟା, ସେମିତି ବୋଉ ଶୋଉଛି ଆଗ ମାଟି ଗଲାରୁ ସେ ବ୍ରହ୍ମପୁର ନେଲୁ, ଆମ୍ବୁଲାନ୍ସରେ ନେଲୁ, ଆମ୍ବୁଲାନ୍ସରେ ନେଇକରି ବ୍ରହ୍ମପୁର ଭଲ କଲୁ। ଭଲ କଲେ ହେଇନି, 3 ବର୍ଷ ହେଲାଣି ସେଇଠୁ ପଡ଼ି ରହିଛି। ସେ ମାଇକିନା ଜମିବାଡ଼ି ବିକିଦେଲୁ, ଆଉ ଭଲ ହେଉନି, ସେମିତି ଆଗ ଅଛି। ମାଇକିନା ଛାଡ଼ିକରି ମାଡ୍ରେସ୍ ପଳେଇଲୁ, କିଛି ନାହିଁ ତ ସମ୍ପତ୍ତି ନାହିଁ, ଧନ ନାହିଁ। ସେ ମା' ବୁଢ଼ୁଛି, କେଉଁଦିନ ଦେଉଛି କେଉଁଦିନ ଦେଉନି, ଏମିତି ହେଇକରି ସେ ବି ଅଯଥ ରହିଛି। ସରକାର ଟିକେ କ'ଣ ସାହାଯ୍ୟ କଲେ ଆଉ ସେ ହେବ। ବର୍ତ୍ତମାନ ଋଷିବରଙ୍କ 2 ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ମେଡିକାଲରେ ଚିକିତ୍ସା ସହାୟତା ମିଳିପାରୁନାହିଁ। ଘରେ ବୃଦ୍ଧା ମାଆଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଓ ଚାଉଳ 5 କିଲୋରେ ଦୁଃଖ କଷ୍ଟରେ ଚଳୁଛନ୍ତି। ଗରିବ ଅସହାୟମାନଙ୍କ ପାଇଁ ସରକାର ମାଳମାଳ ଯୋଜନା କରିଥିଲା ବେଳେ ସେସବୁ ଯେମିତି ଋଷିବରଙ୍କ ପାଖରେ ଅପହଞ୍ଚ, ତେଣୁ ଉକ୍ତ ଅସହାୟ ଯୁବକଙ୍କୁ ସରକାର କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ଅଥବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।